ଛତିଶଗଡ଼ ରାଜ୍ୟରେ ଥିବା ରାୟପୁର ନିକଟରେ ଏକ ଗାଁ ଥାଏ। ସେହି ଗାଁର ଆଖପାଖରେ ଥିବା ଜଙ୍ଗଲରେ ଆଦିବାସୀମାନେ ରହୁଥିଲେ। ଗାଁର ଅଧିକାଂଶ ଲୋକ ଚାଷ କାମ କରି ନିଜ ନିଜର ଗୁଜୁରାଣ ମେଣ୍ଟାଉଥିଲେ, କିନ୍ତୁ ଆଦିବାସୀମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିଲେ। ଆଦିବାସୀମାନଙ୍କ ଚେହେରା ଦେଖି ସହରୀ ଲୋକମାନେ ଭାବୁଥିଲେ ଏମାନଙ୍କୁ ଖୁବ୍ ସହଜରେ ଠକି ହୋଇପାରିବ। ଏପରି ଚିନ୍ତା କରିବା ବି ବେଳେବେଳେ ବିପଦର କାରଣ ହୋଇପାରେ, ଯେମିତିକି ଛତିଶଗଡ଼ ରାଜ୍ୟର ଜଣେ ବେପାରୀ ସହିତ ହୋଇଥିଲା। ଚମ୍ପକଲାଲ ନାମକ ଜଣେ ବେପାରୀ ରାୟପୁର ନିକଟରେ ଥିବା ଏକ ଗାଁରେ ରହୁଥିଲେ। ଚମ୍ପକଲାଲ ସହରରୁ ତେଜରାତି ଜିନିଷ କିଣି ନିଜ ଗାଁରେ ଆଣି ବିକ୍ରି କରୁଥିଲେ। ଚମ୍ପକଲାଲ ଜଣେ ପୁରୁଣା ବ୍ୟବସାୟୀ ଭାବରେ ସେ ଅଞ୍ଚଳରେ ଜଣାଶୁଣା ଥିଲେ। ବ୍ୟବସାୟ ଉପରେ ସେ ଦୟାଧର୍ମ ଦେଖୁନଥିଲେ। ତାଙ୍କ ସ୍ତ୍ରୀ ଶାନ୍ତି ଦେବୀ ବହୁତ ଦୟାଳୁ ସ୍ୱଭାବର ଥିଲେ। ଦିନକର କଥା, ଚମ୍ପକଲାଲ ତାଙ୍କ ପିଣ୍ଡାରେ ବସିଥାନ୍ତି। ସେ ଶୁଣିବାକୁ ପାଇଲେ ଅଳ୍ପ ଦୂରରୁ କେହି ଜଣେ ଡାକୁଥିଲା, କାଉ ରଖିବ କାଉ, ମୋଟା ତାଜା କାଉ, ଭାରି ସୁଆଦିଆ ଲାଗିବ। ଚମ୍ପକଲାଲ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ ୟାକୁ କିଏ କିଣିବ? ତଥାପି ସେ ଜାଣିବା ପାଇଁ ରାସ୍ତା ଆଡ଼କୁ ଚାହିଁଲେ। ଦେଖିଲେ ଜଣେ ଅଧା ଲଙ୍ଗଳା ଆଦିବାସୀ ମୁଣ୍ଡରେ ଗୋଟେ ଟୋକେଇ ଧରି ତାଙ୍କରି ଆଡ଼କୁ ଆସୁଛି। ଯେତେବେଳେ ସେ ଟିକେ ପାଖକୁ ଆସିଲା, ଚମ୍ପକଲାଲ ତାକୁ ଡାକ ପକାଇଲେ। କହିଲେ, କଣ ବିକୁଛୁ ଦେଖେଇଲୁ? ଆଦିବାସୀ କହିଲା, କାଉ ବିକୁଛି ବାବୁ, ଭାରି ସୁଆଦିଆ କାଉ। ଚମ୍ପକଲାଲ ଥଟ୍ଟା କରି କହିଲେ, ସତେ ନା କଣ? ହଉ ଦେଖେଇଲୁ କେମିତିଆ କାଉ। ଆଦିବାସୀ ପାଖକୁ ଆସି ତା ଟୋକେଇ ଥୋଇଲା। ଚମ୍ପକଲାଲ ଦେଖିଲେ ଆଦିବାସୀର ଟୋକେଇରେ ଦୁଇଟି ବଣ କୁକୁଡ଼ା ଥିଲେ। ସେମାନଙ୍କ ଗୋଡ଼ ବନ୍ଧା ହୋଇଥିଲା। କୁକୁଡ଼ାକୁ ଦେଖି ଚମ୍ପକଲାଲ ଭାବିଲେ, କେମିତିଆ ମୂର୍ଖ ଲୋକଟା ଇଏ, ଏ ପକ୍ଷୀକୁ କାଉ କହି ବିକୁଛି। ଆଦିବାସୀକୁ ପଚାରିଲେ, କେତେ ଟଙ୍କାରେ ବିକିବୁ? ଆଦିବାସୀ କହିଲା, ଯୋଡ଼ାକୁ 20 ଟଙ୍କା ବାବୁ। ଚମ୍ପକଲାଲ କହିଲେ, ଏତେ ପଇସା କଣ କହୁଛୁ? 15 ଟଙ୍କାରୁ ଗୋଟେ ପଇସା ବି ଅଧିକା ଦେବିନି। ତୋ ଇଚ୍ଛା ହେଲେ ଦେ, ନହେଲେ ଯା। ଚମ୍ପକଲାଲ ଏତିକି କହି ଘର ଭିତରକୁ ଯିବା ପାଇଁ ବାହାରିଲେ। ଆଦିବାସୀ କହିଲା, ନାଇଁ ବାବୁ, ମନା କର ନା, ତୁ ବଡ଼ ଦୟାଳୁ, ୟାକୁ ନେ ବାବୁ। ଲୋକଟି ପକ୍ଷୀମାନଙ୍କୁ ଚମ୍ପକଲାଲର ବାରଣ୍ଡା ଉପରେ ରଖିଦେଲା। ଚମ୍ପକଲାଲ ମନେ ମନେ ନିଜକୁ ସାବାସୀ ଜଣାଇ ଆଦିବାସୀକୁ 15 ଟଙ୍କା ବଢ଼ାଇ ଦେଲେ। ଆଦିବାସୀ ଟିକେ ହସି ଦେଇ ନମସ୍କାର କରି ପଇସା ରଖିଲା। ଚମ୍ପକଲାଲ ପଚାରିଲେ, ତୋ ନାଁ କଣ? ଆଦିବାସୀ କହିଲା, ବାବୁ, ମୋ ନାଁ ନଥୁ। ଚମ୍ପକଲାଲ କହିଲେ, ଠିକ ଅଛି, ତୁ ଏବେ ଯା। ଆଉ ଯଦି ଏମିତିଆ କାଉ ପାଇବୁ ମତେ ଆଣି ଦବୁ। ଚମ୍ପକଲାଲ ଏପରି କହି ଘର ଭିତରକୁ ଚାଲିଗଲେ। ତାଙ୍କ ସ୍ତ୍ରୀ ଶାନ୍ତି ଦେବୀ ଶାକାହାରୀ ଥିଲେ। ସେ ପଚାରିଲେ, ୟାକୁ କେତେ ଟଙ୍କାରେ କିଣିଲ କି? ଚମ୍ପକଲାଲ ହସି ହସି କହିଲେ, 15 ଟଙ୍କାରେ କିଣିଛି। ଶାନ୍ତି ଦେବୀ ଶାକାହାରୀ ହୋଇଥିବାରୁ ଚମ୍ପକଲାଲ ପାଖ ଗାଁରେ ରହୁଥିବା ତାଙ୍କର ଜଣେ ସାଙ୍ଗକୁ ନିମନ୍ତ୍ରଣ ପଠାଇଲେ। ସେଦିନ ଚମ୍ପକଲାଲ ଡେରି ରାତି ଯାଏ ତାଙ୍କର ଏ କାମ ପାଇଁ ନିଜକୁ ସାବାସୀ ଦେବାରେ ଲାଗିଲେ। 8-10 ଦିନ ବିତିଗଲା। ଚମ୍ପକଲାଲ ତାଙ୍କ ବାରଣ୍ଡାରେ ବସିଥାନ୍ତି। ସେତିକି ବେଳେ ଦୂରରୁ କାହାର ପାଟି ଶୁଣିବାକୁ ପାଇଲେ। କେହି ଜଣେ କହୁଥିଲା, ରଙ୍ଗନା ରଖିବ ରଙ୍ଗନା। ଚମ୍ପକଲାଲ ଦେଖିଲେ ସେହି ଆଦିବାସୀ ଲୋକଟା ଚମକୁଥିବା ଏକ ଗରାକୁ ମୁଣ୍ଡେଇ ତାଙ୍କରି ଆଡ଼କୁ ଆସୁଛି। ଚମ୍ପକଲାଲ ସେ ଆଦିବାସୀର ନାଁଟା ମନେ ରଖିଥିଲେ। ସେ ଡାକ ପକାଇଲେ, ଆରେ ନଥୁ, ଏ ରଙ୍ଗନା କଣ? ଇଆଡ଼େ ଆସିଲୁ, ତୋ ରଙ୍ଗନା କେମିତିଆ ଟିକେ ଦେଖିବା। ନଥୁ ତାଙ୍କ ପାଖକୁ ଯାଇ ବସି ପଡ଼ିଲା। ଚମ୍ପକଲାଲ ସେ ଗରାକୁ ଦେଖିଲେ। ବହୁତ ଭାରି ଓ ସୁନ୍ଦର ହୋଇଥିଲା। ସେ ଜାଣିପାରିଲେ ଗରାଟା ତମ୍ବାରେ ତିଆରି ହୋଇଛି। କିଛି ଦିନ ବ୍ୟବହାର ବି ହୋଇଛି। ତଥାପି ୟା ଦାମ 1000 ଟଙ୍କାରୁ କମ ହେବନି। ଚମ୍ପକଲାଲ କହିଲେ, ଆରେ ନଥୁ, ତୁ ୟାକୁ କଣ କହୁଥିଲୁ? ନଥୁ ଦାନ୍ତ ଦେଖାଇ କହିଲା, ବାବୁ, ଇଏ ରଙ୍ଗନା, ଦେଖୁନୁ କେତେ ମଜବୁତ ହେଇଛି। ଚମ୍ପକଲାଲ କହିଲେ, ୟାକୁ କେତେ ଟଙ୍କାରେ ଦବୁ? ନଥୁ କହିଲା, 100 ଟଙ୍କା ବାବୁ। ଚମ୍ପକଲାଲ କହିଲେ, ଅଧିକା ପଇସା କହୁଛୁ, ତୋ ରଙ୍ଗନା ପାଇଁ ଆଉ କୋଉ ଗ୍ରାହକ ଦେଖେ। ନଥୁ କହିଲା, ନାଇଁ ବାବୁ, ମନା କରନା, ତୁ ବହୁତ ଭଲ ବାବୁ, କହୁନୁ କେତେ ଦବୁ?
ଚମ୍ପକଲାଲ କହିଲେ 80 ଟଙ୍କା ଦେବି। ଏ କଥା ଶୁଣି ନଥୁ ମୁହଁର ହସ ଉଡ଼ିଗଲା। ତଥାପି ସେ ଗରାକୁ ବାରଣ୍ଡା ଉପରେ ରଖିଦେଇ ଚମ୍ପକଲାଲ ଆଡ଼କୁ ହାତ ବଢ଼ାଇ ଦେଲା। ଚମ୍ପକଲାଲ ଗଣି ଗଣି 80 ଟଙ୍କା ଦେଇଦେଲେ। ନଥୁ ପଇସାକୁ ଅଣ୍ଟାରେ ଖୋସି ସେଠାରୁ ଚାଲିଗଲା। ଚମ୍ପକଲାଲ ଘରକୁ ଯାଇ ସ୍ତ୍ରୀକୁ ସବୁ କଥା କହିଲେ, ଆଉ ଖୁବ୍ ହସିଲେ। ଶାନ୍ତି ଦେବୀ ଗରାକୁ ଓଲଟ ପାଲଟ କରି ଦେଖି ଖୁସି ହେଉଥାନ୍ତି। ହେଲେ ସେଥିରେ ତାଙ୍କୁ କିଛି ବି କମି ଦେଖାଗଲାନି। ସେ କହିଲେ, ଏତେ ଦାମିକା ଜିନିଷଟା ଶସ୍ତାରେ ମିଳିଗଲା। ଏବେ ଚମ୍ପକଲାଲ ପ୍ରତିଦିନ ତାଙ୍କ ବାରଣ୍ଡାରେ ବସି ନଥୁକୁ ଅପେକ୍ଷା କରି ରହିଥାନ୍ତି, ତାଠାରୁ ଆଉ କିଛି ଜିନିଷ କିଣିବା ପାଇଁ। ଚମ୍ପକଲାଲକୁ ଗରା କିଣିବା ଏବେ 7 ଦିନ ହୋଇଯାଇଥିଲା। ଯିଏ ବି ସେ ଗରାକୁ ଦେଖୁଥିଲା ତାକୁ ପ୍ରଶଂସା କରୁଥିଲା। ଦିନେ ସେ ବାରଣ୍ଡାରେ ବସିଥାନ୍ତି। ଦୂରରୁ ନଥୁ ଆସୁଥିବାର ଦେଖାଗଲା। ନଥୁ ପାଟି କରି ଡାକୁଥିଲା, ଲପ୍ଲୋସ୍ ରଖିବ, ଲପ୍ଲୋସ୍। ଚମ୍ପକଲାଲ ତାକୁ ଡାକ ପକାଇଲେ। ନଥୁ ତାଙ୍କ ପାଖକୁ ଆସି ବସି ପଡ଼ିଲା। ଚମ୍ପକଲାଲ ତାକୁ ପଚାରିଲେ, ଏଥର କଣ ଆଣିଛୁ ଦେଖେଇଲୁ, ମୁଁ ଟିକେ ଦେଖିବି ତୋ ଲପ୍ଲୋସ୍ କେମିତିଆ। ନଥୁ କହିଲା, ବାବୁ, ଏ ଜିନିଷ ତୁ ଆଗରୁ ଦେଖିନଥବୁ। ଏତିକି କହି ସେ ଏକ ଚମଡ଼ାର ଥଳି ବାହାର କରି ଓଲଟାଇ ଦେଲା। ସେଥିରୁ ଚମକୁଥିବା ହୀରା ଗୋଟି ଗୋଟି ହୋଇ ଗଦା ହୋଇ ପଡ଼ିଲା। ଚମ୍ପକଲାଲ ଏତେ ହୀରା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେଥିରେ 22ଟି ହୀରା ଥିଲା। ଏ କଥା ଦେଖି ଚମ୍ପକଲାଲଙ୍କ ତଣ୍ଟି ଶୁଖି ଯାଉଥିଲା। ସେ କୌଣସି ପ୍ରକାର କହିଲେ, ଏ ଲପ୍ଲୋସ୍ କେତେ ଟଙ୍କାରେ ଦବୁ? ନଥୁ ଆଖି ପିଛୁଳାକେ କହିଲା, 10 ଲକ୍ଷ ଟଙ୍କା ବାବୁ। କଣ କହିଲୁ, 10 ଲକ୍ଷ ଟଙ୍କା? ଇଏ ତ ବେଶୀ ହେଇଯାଉଛି। ନଥୁ କହିଲା, ନାଇଁ ବାବୁ, ଏଥିରୁ ଗୋଟେ ପଇସା ବି କମ ହେଲେ ଦେବିନି। ଏ ଲପ୍ଲୋସ୍ ଏକୁଟିଆ ମୋର ନୁହଁ, ଆମ ଆଦିବାସୀ ଭାଇମାନଙ୍କର। ଏଠୁ ଗଲେ ସମସ୍ତଙ୍କୁ ତାଙ୍କ ଭାଗ ଦେବାକୁ ପଡ଼ିବ। ଚମ୍ପକଲାଲ ଭାବିଲେ, ଛତିଶଗଡ଼ରେ ହୀରା ଖଣି ତ ଅଛି, ହେଲେ ଆଜି ପର୍ଯ୍ୟନ୍ତ ସବୁ ଖଣି ଖୋଜା ହୋଇ ପାରିନି। ଏ ଆଦିବାସୀକୁ ଜଙ୍ଗଲର କୋଣ ଅନୁକୋଣ ଜଣାଅଛି। ହୋଇପାରେ କୋଉଠୁ ପାଇ ଏସବୁ ଜମା କରି ରଖିଥିବ। ଚମ୍ପକଲାଲ ଭାବିଲେ, ନଥୁ ବୋଧେ ଏ ହୀରାର ଉଚିତ ମୂଲ୍ୟ ଜାଣିନି। ଏ ମୂର୍ଖ 1000 ଟଙ୍କାର ଗରାକୁ ଯଦି 80 ଟଙ୍କାରେ ବିକ୍ରି କରିପାରୁଛି, ଯୋଉ ହୀରାକୁ ଇଏ 10 ଲକ୍ଷ ଟଙ୍କାରେ ବିକିବାକୁ କହୁଛି, ୟାର ପ୍ରକୃତ ଦାମ କୋଟିଏ ଟଙ୍କା ହେବ। ଏ କଥା ଭାବି ସେ କିଣିବା ପାଇଁ ରାଜି ହୋଇଗଲେ। କହିଲେ, ଚିନ୍ତା କରନା, ମୁଁ ତ ଲପ୍ଲୋସ୍ କିଣିବି, ହେଲେ ଏତେ ଟଙ୍କା ଯୋଗାଡ଼ କରିବା ପାଇଁ ମତେ ଟିକେ ସମୟ ଦେ। ନଥୁ କହିଲା, ବାବୁ, ମୁଁ ଏବେ ଶ୍ୱଶୁର ଘରକୁ ଯାଉଛି, ଅନ୍ଧାର ହେବା ଆଗରୁ ଫେରି ଆସିବି। ନଥୁ ଏତିକି କହି ଚାଲିଗଲା। ସେଦିନ ଚମ୍ପକଲାଲ ତାଙ୍କର ସବୁ ଜମା ପୁଞ୍ଜି ଓ ସ୍ତ୍ରୀର ଗହଣା ଆଦି ବିକ୍ରି କରିଦେଲେ। ନଥୁ ଆସିବାର କିଛି ସମୟ ପୂର୍ବରୁ 10 ଲକ୍ଷ ଟଙ୍କା ଯୋଗାଡ଼ କରି ରଖିଦେଲେ। ଯେତେବେଳେ ନଥୁ ଆସି ପହଞ୍ଚିଲା, ସେତେବେଳକୁ ସନ୍ଧ୍ୟା ହୋଇ ଯାଇଥିଲା। ଅଳ୍ପ ଆଲୁଅରେ ହୀରାଗୁଡ଼ିକ ଚମକୁଥିଲା। ଚମ୍ପକଲାଲ ହୀରାକୁ ଗଣିଲେ। ସେଥିରେ 22ଟି ହୀରା ଥିଲା। ତାକୁ ଭଲ ଭାବରେ ଦେଖି ସାରିବା ପରେ ପଇସା ଦେଇଦେଲେ। ନଥୁ ପଇସାକୁ ଗୋଟେ କପଡ଼ାରେ ବାନ୍ଧିଲା। ତାପରେ ନମସ୍କାର କରି ଘନ ଜଙ୍ଗଲ ଭିତରେ କୁଆଡ଼େ ଅଦୃଶ୍ୟ ହୋଇଗଲା। ହୀରା ନେବା ପରେ ଚମ୍ପକଲାଲ ଏତେ ଖୁସି ଥିଲେ ଯେ ସେଦିନ ରାତିରେ ତାଙ୍କୁ ନିଦ ହେଲାନି। ରାତି ସାରା ଖାଲି କର ଲେଉଟାଇବାରେ ଲାଗିଥାନ୍ତି। ତା ପରଦିନ ସକାଳ ହେଲା। ଚମ୍ପକଲାଲ ସହରକୁ ଯାଇ ଗୋଟେ ବଣିଆ ଦୋକାନରେ ପହଞ୍ଚିଲେ। ବଣିଆ ଚମ୍ପକଲାଲଙ୍କୁ ଆଗରୁ ଜାଣିଥିଲା, ତେଣୁ କହିଲା, ରାମ ରାମ ଭାଇ, ଆପଣଙ୍କର କି ସେବା କରିବି? ଚମ୍ପକଲାଲ ସେ ହୀରାକୁ ବଣିଆକୁ ଦେଖାଇଲେ। ବଣିଆ ସେ ହୀରାକୁ ପରୀକ୍ଷା କଲା, ଆଉ ତାପରେ ମୁଣ୍ଡ ହଲାଇ କହିଲା, ନା, ଇଏ ହୀରା ନୁହଁ, ଏଗୁଡ଼ାକ କାଚ। ଏ କଥା ଶୁଣି ଚମ୍ପକଲାଲଙ୍କ ହୋସ ଉଡ଼ିଗଲା। ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ଜାଣିପାରିଲେ ଆଦିବାସୀ ତାଙ୍କୁ ଠକି ଦେଇଛି। ଶସ୍ତାରେ ପଡ଼ି ସେ ଆଜି ହୀନସ୍ତା ହୋଇଯାଇଛନ୍ତି। ପ୍ରକୃତରେ ନଥୁ ଏକ ଜାଲ ବିଛାଇଥିଲା, ଆଉ ସେ ଜାଲରେ ଚମ୍ପକଲାଲ ପଡ଼ିଯାଇଥିଲେ। ଏ କାହାଣୀର ଶିକ୍ଷା ହେଉଛି, ଏ ଦୁନିଆରେ ଅନେକ ପ୍ରକାର ଲୋକ ଅଛନ୍ତି। କାହା ବିଷୟରେ କିଛି ନ ଜାଣି ଏତେ ସହଜରେ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ।